ଭାରତର ଗ୍ରାମଗୁଡ଼ିକରେ ପୁଷ୍ଟିକର ସୁରକ୍ଷାକୁ ମଜବୁତ କରିବା ଦିଗରେ ପ୍ରୟାସ ପ୍ରୋଜେକ୍ଟ ଫର୍ଚ୍ୟୁନ୍ ସୁପୋଷଣ ଅଧୀନରେ ସାମିଲ ହେଲା 640ଟି ଗାଁ। ଉପକୃତ ହେଲେ 56,264 ଲୋକ। ଆଦାନୀ ଫାଉଣ୍ଡେସନ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଆଦାନୀ ୱିଲମାରର ବଡ଼ ପ୍ରୟାସ। ପୋଷଣ ମାସ ଅଭିଯାନରେ ଆଦାନୀ ଫାଉଣ୍ଡେସନ 12ଟି ଭାରତୀୟ ରାଜ୍ୟର 640ରୁ ଅଧିକ ଗାଁରେ 56,264 ଲୋକ ଉପକୃତ ହୋଇଛନ୍ତି। ଏଥିପାଇଁ ଫାଉଣ୍ଡେସନରେ 400ରୁ ଅଧିକ ଭଲେଣ୍ଟିୟର ପହଞ୍ଚିଛନ୍ତି ଏହି 640 ଗାଁରେ। କୋଭିଡ ସମୟରେ ଏହି ଲୋକାଭିମୁଖୀ ଅଭିଯାନରେ ପୁଷ୍ଟିକର ସୁରକ୍ଷାକୁ ଦୃଷ୍ଟିରେ ରଖି 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆନ୍ଥ୍ରୋପୋମେଟ୍ରିକ୍ ମାପ୍ ପରି ଆଉଟରିଚ୍ କାର୍ଯ୍ୟକଳାପ କରାଯାଇଥିଲା। ମୋଟ ଉପରେ 7,699 ପିଲାଙ୍କ ସ୍କ୍ରିନିଂ କରାଯାଇଥିଲା। ସେଥିମଧ୍ୟରୁ 432 ବା 5.6% ଗୁରୁତର ପୁଷ୍ଟିହୀନତା ଏବଂ 556 ବା 7.2% 14ଟି ସ୍ଥାନରେ ମଧ୍ୟମ ପୁଷ୍ଟିହୀନତା ଥିବା ଚିହ୍ନଟ କରାଯାଇଥିଲା। ଆହୁରି ମଧ୍ୟ ସ୍ୱଦେଶୀ ପୁଷ୍ଟିକର ରେସିପିକୁ ପ୍ରୋତ୍ସାହିତ କରାଯାଇଥିଲା ଏବଂ ପୋଷାନ ଭାଟିକାସ ବିକଶିତ କରାଯାଇଥିଲା। ଖାସକରି ଏହି ଅଭିଯାନରେ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା, କିଶୋର ବାଳିକା, ପୁରୁଷ, ପରିବାର ସଦସ୍ୟ ଏବଂ ପିଲାମାନଙ୍କର ଯତ୍ନ ନେଉଥିବା ଏକାଧିକ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ଘରୋଇ ସ୍ତରରେ 1,000ରୁ ଅଧିକ ଚାରା ରୋପଣ କରାଯାଇଥିଲା। 575 ପୁଷ୍ଟିକର ବଗିଚା ବିକଶିତ କରାଯାଇଥିଲା। ଟେକ୍ ହୋମ୍ ରେସନ୍ ବ୍ୟବହାର କରି 463 ରନ୍ଧନ ପ୍ରଦର୍ଶନ କରାଯାଇଥିଲା ଏବଂ ସ୍ଥାନୀୟ ଖାଦ୍ୟ କରାଯାଇଥିଲା। 2,630 ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମା, 3,128 କିଶୋରଙ୍କ ପାଇଁ 7,138 ପରିବାର ପରାମର୍ଶ ଅଧିବେଶନ ଆୟୋଜିତ ହୋଇଥିଲା। ଏସ୍ଏଏମ୍ ଏବଂ ଏମ୍ଏଏମ୍ ସହିତ ବାଳିକା ଏବଂ 1,380 ପିଲାଙ୍କ ପରିବାର, 5,022 ଜଳ ପରିମଳ ଏବଂ ସ୍ୱଚ୍ଛତା ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା ଏବଂ 5,782 ଲୋକଙ୍କ ପାଇଁ 436 ଯୋଗ ଅଧିବେଶନ କରାଯାଇଥିଲା। ଅନ୍ୟାନ୍ୟ କାର୍ଯ୍ୟକଳାପରେ ସ୍ଲୋଗାନ ଲେଖା, କୁଇଜ୍, ସୁସ୍ଥ ରେସିପି ପ୍ରତିଯୋଗିତା ଏବଂ ସ୍ଥାୟୀ ପରିବର୍ତ୍ତନ ପାଇଁ ଆଞ୍ଚଳିକ ଖାଦ୍ୟର ଗୁରୁତ୍ୱ ଉପରେ ସଚେତନତା ଅଭିଯାନ କରାଯାଇଥିଲା। 1996ରେ ପ୍ରତିଷ୍ଠିତ ହୋଇଥିବା ଆଦାନୀ ଫାଉଣ୍ଡେସନ ଆଜି 18ଟି ରାଜ୍ୟରେ ବ୍ୟାପକ କାର୍ଯ୍ୟ କରିଛି, ଯେଉଁଥିରେ 2,414 ଗ୍ରାମ ଏବଂ ସହରାଞ୍ଚଳ ପ୍ରଫେସନାଲଙ୍କ ଦଳ ସହିତ ଅନ୍ତର୍ଭୁକ୍ତ, ଯାହାର ଆଭିମୁଖ୍ୟ ନବସୃଜନ, ଲୋକଙ୍କ ଅଂଶଗ୍ରହଣ ଏବଂ ସହଯୋଗକୁ ଅଧିକ ଫୋକସ ଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। एक दिन फिर ऐसा आएगा, एक सर्व सुपोषण संपन्न भारत तैयार हो जाएगा। इस सुपोषण माह से शुरुआत होगी एक सर्व सुपोषण संपन्न भारत की।